ବିହନକୁ ନେଇ ଚିନ୍ତାରେ ଭଦ୍ରକ ଜିଲ୍ଲାର ଚାଷୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଏହି ବ୍ଲକରେ 70,000 ହେକ୍ଟର ଚାଷ ଜମିରେ ପ୍ରତିବର୍ଷ ଚାଷ କରାଯାଇଥାଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଚାଷ ବହୁ ପଛରେ ପଡିଛି। ସେହି ସମୟରେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଚାଷୀ ହତାଶ ହୋଇପଡିଛି। ଅନ୍ୟପଟେ ବେଡ଼ି ଉପରେ କରୋଡ଼ା ସାଜିଛି ନିମ୍ନମାନର ବିହନ। ଓଡ଼ିଶା ବିହନ ନିଗମ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିହନ ସମ୍ପୂର୍ଣ୍ଣ ନିମ୍ନମାନ ଅଭିଯୋଗ ହୋଇଛି। ଓଡ଼ିଶା ବିହନ ନିଗମର ସ୍ୱୀକୃତିପ୍ରାପ୍ତ ଖୁଚୁରା ବ୍ୟବସାୟୀମାନେ ଏହି ବିହନ ବିକୁଛନ୍ତି। ଗଜା ହେଉନାହିଁ ଧାନ ବିହନ, ଚିନ୍ତାରେ ଚାଷୀ। ଖରିଫ ଚାଷ ପାଇଁ ଚାଷୀମାନେ ସରକାରୀ ବିହନ ଆଣି ନିଜ ଜମିରେ ବୁଣିଥିଲେ, କିନ୍ତୁ ବହୁ ଦିନ ହେଲାଣି ଏହି ବିହନ ପକାଇଥିଲେ ମଧ୍ୟ ଜମିରେ ତଳେ ଉଠୁନାହିଁ। କିଛି ମାତ୍ରାରେ ଗଛ ଉଠୁଥିବା ବେଳେ ପ୍ରାୟ 80% ଗଛ ଉଠୁନାହିଁ। ଆଜ୍ଞା, 2 ବସ୍ତା ବିହନ ଆଣିଥିଲି, ଆଉ 2 ବସ୍ତାଙ୍କ ବିହନ ସବୁ ଗଜା କରିକି ପକାଇଥିଲି। ତିନିଟା ଷ୍ଟେପ୍ରେ ପକାଇଥିଲି, ଫାର୍ଷ୍ଟ ଷ୍ଟେପ୍ ଗଲା, ସେକେଣ୍ଡ ଷ୍ଟେପ୍ ଗଲା, ଥାର୍ଡ଼ ଷ୍ଟେପ୍ ଗଲା, ଆଉ ନାହିଁ। ସବୁ ଯିଏ ଉଠୁଛି 10% ଯିଏ ଗୋଟେ ଉଠୁଛି, ସେ ତ ସେଇଭଳିଆ ଶାଗୁଆ ହେଇକି ରହିଛି, ଡେଙ୍ଗା ଡେଙ୍ଗା ହେଇକି, ଆଉ କିଛି ନାହିଁ। ଆଜ୍ଞା, ଆମେ ପ୍ରତିବର୍ଷ ପକାଉଛୁ, ସେଇ ବିହନ ନିଗମରୁ ଆଣି ଗଛ ହୁଏ। ଏ ବର୍ଷ ତା'ର ଗଛ ଉଠୁନି, ଆଉ ଯେଉଁ ଅଧିକାରୀମାନେ କହୁଛନ୍ତି ସେମାନେ ନିଜକୁ ସେଭ୍ କରିବା ପାଇଁ କହୁଛନ୍ତି, କାହିଁକିନା ସରକାର ଚାଷୀମାନଙ୍କ ସୁବିଧା କରୁଥିବା ସ୍ଥଳେ ଯେଉଁ ଅଧିକାରୀମାନେ ରହୁଛନ୍ତି ଏମାନଙ୍କର ବୋଧେ ମୁଁ ଭାବୁଛି ଅପରାଧତା। ଆଉ ତ ସମୟ ନାହିଁ, ଲଘୁଚାପ ହେଉଛି, ଲଘୁଚାପ ଏବେ ବି ପୁଣି ହେବ, ତା ଭିତରେ ଆମେ କେମିତି କ'ଣ କରିକି ସେ ଜମିବାଲାକୁ ଦେମୁ, ଆ ପରେ ପୁଣି ଖଟିକି ପୁଣି ଆଣିକି ତଳି ପକାଇବୁ, ଯଦି ନ ହେବ ଏ କଥା ବୁଝିବ କିଏ? ଆମେ ପଇସାଟାକୁ କେଉଁଠୁ ଭରଣା କରିମୁ? ଯେଉଁ ଜମିବାଲା କତିରୁ ଜମିଟାକୁ ଆଣିଛୁ, ଆମେ ତାଙ୍କୁ କେଉଁଠୁ ଭରଣା କରିମୁ? ସେ ବାବଦରେ ତୁମେ କିଛି ଷ୍ଟେପ୍ ନେବ, ଓଡ଼ିଶା ସରକାର କିଛି ଷ୍ଟେପ୍ ନେବ ଆଉ। 1.5 ଏକର ଜମି ଚାଷ କରୁଛି, ତ 1.5 ବସ୍ତା ଆଣିଥିଲି, 1.5 ବସ୍ତା ମାନେ ଆଉ ଜଣଙ୍କ ପାଖକୁ ସେୟାର କରିକି 1.5 ବସ୍ତା ଆଣିଥିଲି। ତ ବର୍ତ୍ତମାନେ ତ 10% ବି ଗଛ ଉଠୁଛି, ଆଉ 90% ଡ୍ୟାମେଜ୍ ହେଇଗଲା। ରାଜ୍ୟ ସରକାର ସରକାରୀ ବିହନ କ୍ରୟ କରି ଜମିରେ ତଳି ପକାଇଥିଲା, କିନ୍ତୁ ବର୍ତ୍ତମାନ ତଳି ରହିବା ସମୟରେ ବିହନରୁ ଗଛ ହୋଇନାହିଁ। ପୁଣି କେତେବେଳେ ପକାଇବ, ପାଣିପାଗ ଠିକ୍ ରହିବ କି ନାହିଁ, ଏହି ଆଶଙ୍କା ମଧ୍ୟରେ ଚାଷୀ କୂଳ। ପଞ୍ଚାୟତର ବହୁ ଚାଷୀ ସରକାରୀ ବିହନ ଆଣି ବୁଣିଥିଲେ, କିନ୍ତୁ ବିହନ ଗଜା ହେଉନାହିଁ। ସେମାନଙ୍କର ଚାଷ ହେଲା ମୁଖ୍ୟ ବୃତ୍ତି, ଏଥିପ୍ରତି ବିଭାଗୀୟ ଅଧିକାରୀ ଶୀଘ୍ର ଦୃଷ୍ଟି ଦେବା ଦରକାର ବୋଲି ସରପଞ୍ଚ କହିଛନ୍ତି। ସରକାରୀ ବିହନରୁ ଗଜା ହେଉନଥିବା ଅଭିଯୋଗ ଆସିଥିବା କହିଛନ୍ତି କୃଷି ଉପନିର୍ଦ୍ଦେଶକ। ବର୍ତ୍ତମାନ ପାଣିପାଗର ତାପମାତ୍ରା ହ୍ରାସ ପାଇଛି, ଏହି ଯୋଗୁଁ ବିହନ ଗଜା ହୋଇନଥାଇପାରେ, ନହେଲେ ଚାଷୀ ବିହନକୁ ଗଜା କରିବା ପ୍ରକ୍ରିୟା ଭୁଲ କରିଥାଇପାରନ୍ତି। ଆମେ ଆମର ଅଧିକାରୀଙ୍କୁ ଉକ୍ତ ଅଞ୍ଚଳକୁ ପଠାଇବୁ, ଏହା ଉପରେ ତର୍ଜମା କରିବା ପରେ ପଦକ୍ଷେପ ନେବୁ ବୋଲି କୃଷି ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି। ତଳି ବର୍ତ୍ତମାନ ସୁଦ୍ଧା ନାହିଁ, ଆମେ ଯାହା ଦେଖୁଛୁ ଲକ୍ଷ୍ୟ କରୁଛୁ, ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ଭାଇମାନେ ଅଛନ୍ତି, କୃଷକ ଭାଇମାନେ ଅଛନ୍ତି, ସେମାନଙ୍କର ପରିବାର, ନିଜ ପେଟ କଥା, ପରିବାର କଥା ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ପଞ୍ଚାୟତରୁ ମଧ୍ୟ ଆମର ଉପସ୍ଥ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେବୁ, ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରିବୁ ପ୍ରଶାସନକୁ କିଭଳି ଭାବରେ ଏଇ ଯେଉଁ ସମସ୍ୟାଟି ଅଛି ଆମ ପଞ୍ଚାୟତର କୃଷକମାନଙ୍କର, ତାକୁ ସମାଧାନ କରାଯିବ। ଲିଖିତ ଭାବରେ କିଛି ଅଭିଯୋଗ ଆସେ, ତାକୁ ଆମର କୃଷି ବିଭାଗର ଯେଉଁମାନେ ବ୍ଲକରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯାଇ ସେଠାରେ ପହଞ୍ଚି ସେଠାରୁ ସାମ୍ପୁଲ ଟ୍ରୟ କରିବେ ଏବଂ ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିହନ ଗଜା ନ ହେବାର କାରଣ କ'ଣ? ବିଭାଗୀୟ ଅଧିକାରୀମାନେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 18।